ହେ ଈଶ୍ୱରଙ୍କ ପ୍ରିୟଜନ, ଆଜି ଆମମାନେ ଶୁଣିବାକୁ ପାଇପାରିବା ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 21 ଠାରୁ 28 ପର୍ଯ୍ୟନ୍ତ। ଆଜିର ସୁସମାଚାର ମୁଁ ଯେତେବେଳେ ଧ୍ୟାନ କରୁଥାଏ, ମୋ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା। କ'ଣ ଆଶ୍ଚର୍ଯ୍ୟ ଲାଗିଲା ଯେ ଯୀଶୁ ଯିଏ ଯେତେବେଳେ ବି ଦିନ ଦୁଃଖୀ ରୋଗୀମାନଙ୍କୁ ଦେଖୁଥାନ୍ତି, ତାଙ୍କର ହୃଦୟ ଦୟାରେ ବିଗଳିତ ହେଉଥାଏ, କିନ୍ତୁ ଆଜିର ସୁସମାଚାରରେ ଆମମାନେ ଦେଖୁଛୁ ଏଇ କାନାନୀୟ ନାରୀ ଯିଏ ନିଜର ଝିଅ ଭୂତଗ୍ରସ୍ତ ହେଇଛି, ଯନ୍ତ୍ରଣା ପାଉଛି, ଦୁଃଖରେ ସେ ଦୌଡ଼ି ଆସିଛି, କାକୁତି ମିନତି କରି ପ୍ରାର୍ଥନା କରୁଛି, କିନ୍ତୁ ଯୀଶୁଙ୍କର ବ୍ୟବହାର, ଯୀଶୁଙ୍କର କଥା, ଯୀଶୁଙ୍କର ଚିନ୍ତାଧାରା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ଭାବରେ ଯୀଶୁ ସେଇ ନାରୀଙ୍କ ସହିତ କଥା ହେଉଛନ୍ତି, ଯେଉଁ ସବୁ ବାକ୍ୟ ବ୍ୟବହାର କରୁଛନ୍ତି, ମୋତେ ବାସ୍ତବରେ ସାଧାରଣ ଭାବେ ବୁଝିବାକୁ ଗଲେ ବାସ୍ତବରେ ଆଶ୍ଚର୍ଯ୍ୟ ଲାଗେ। ତିନୋଟି ବିଷୟ ଯୀଶୁଙ୍କର ବାର୍ତ୍ତାଳାପର ତିନୋଟି ବିଷୟ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ, ଦ୍ୱନ୍ଦ୍ୱ ଲାଗେ। କ'ଣ ତାହା? ଯେତେବେଳେ ଏଇ ନାରୀଟି କାକୁତି ମିନତି ହେଇ କହୁଛି ତାର ଝିଅକୁ ସୁସ୍ଥ କରିବା ପାଇଁ, ସେତେବେଳେ ଯୀଶୁ ନୀରବ ରହୁଛନ୍ତି, ତୁନି ପଡ଼ୁଛନ୍ତି, ପଦେ ବି କଥା କହୁନାହାନ୍ତି। ତାର ଅର୍ଥ କ'ଣ? ପୁଣି ତାଙ୍କରି ବାର୍ତ୍ତାଳାପ ମଧ୍ୟରେ ଯୀଶୁ ପୁଣି କହୁଛନ୍ତି ପରେ, ମୁଁ ତୁମ ପାଇଁ ଆସିନାହିଁ, ମୁଁ ଆସିଛି କେବଳ ଇସ୍ରାଏଲର ହଜି ଯାଇଥିବା ଲୋକମାନଙ୍କ ପାଇଁ ଆସିଛି। ଅର୍ଥାତ୍ ସେ କହୁଛନ୍ତି, ତୁମେ ମୋର ଧର୍ମର ଲୋକ ନାହିଁ, ତୁମେ ମୋର ଭାଷା କହିବା ଲୋକ ନାହିଁ, ତୁମେ ମୋର ଗୋଷ୍ଠୀର ଅନ୍ତର୍ଭୁକ୍ତ ନାହିଁ, ତେଣୁ ମୁଁ ତୁମ ପାଇଁ ଆସିନାହିଁ, ମୁଁ ଆସିଛି କେବଳ ମୋରି ଲୋକମାନଙ୍କ ପାଇଁ ଆସିଛି, ଇସ୍ରାଏଲ ଲୋକମାନଙ୍କ ପାଇଁ, ନିର୍ବାଚିତ ଜନତା ପାଇଁ। ସତରେ ଯୀଶୁଙ୍କର ଏହି ବାକ୍ୟରେ ଏତେ ତାଙ୍କର ମାନେ ତାଙ୍କର ଚିନ୍ତାଧାରା, ଏତେ ସଂକୀର୍ଣ୍ଣତା ମନୋଭାବ, ଏଇଟା ହିଁ ମୋତେ ଆଶ୍ଚର୍ଯ୍ୟ ଲାଗେ। ଆହୁରି କ'ଣ ମୋତେ ଆଶ୍ଚର୍ଯ୍ୟ ଲାଗେ, ତାଙ୍କରି କଥାବାର୍ତ୍ତା ମଧ୍ୟରେ ଯେତେବେଳେ ସେ ପୁଣି ପାଦ ତଳେ ପଡ଼ିଯାଉଛନ୍ତି, ପୁଣି କହୁଛନ୍ତି, ପ୍ରଭୁ ମୋତେ ଦୟା କରନ୍ତୁ। ଯୀଶୁ କ'ଣ କହିଲେ ସେଇ ନାରୀକୁ? ସେ କହିଲେ, ପିଲାମାନଙ୍କର ଖାଦ୍ୟ ନେଇ କୁକୁରକୁ ଦେବା ଠିକ୍ ନୁହେଁ। କୁକୁର କି ପ୍ରକାର ଭାଷା ସେ ବ୍ୟବହାର କରୁଛନ୍ତି? ଏମିତିକିଆ ଭାଷା ତ ଆମେ କେବେ ହେଲେ ଆଶା କରିବା ନାହିଁ। କୁକୁର, ଆମେ ଜାଣୁଛୁ ଏଇ କୁକୁର ଶବ୍ଦଟି ବାଇବେଲର ବିଭିନ୍ନ ସ୍ଥାନରେ ବିଭିନ୍ନ ଉଦ୍ଦେଶ୍ୟ ନେଇ ସେଇଟା ବର୍ଣ୍ଣନା କରାଯାଇଛି, କିନ୍ତୁ ଯେଉଁଠି ଘୃଣା ଭାବ ଅଛି, ନୀଚ ଚକ୍ଷୁ ଅଛି, ଯଦି ଆମେ ଦେଖିବା ମାଥ୍ୟୁ 7 ଅଧ୍ୟାୟ 6 ପଦରେ ଲେଖା ଅଛି, ସେଇଠି ଯୀଶୁ କହୁଛନ୍ତି, ତୁମର ପବିତ୍ର ବା ମୂଲ୍ୟବାନ ବସ୍ତୁକୁ କୁକୁରମାନଙ୍କୁ ଦିଅ ନାହିଁ, ତାହେଲେ ସେମାନେ ପାଦରେ ଦଳି ବିଦୀର୍ଣ୍ଣ କରିଦେବେ। ପୁଣି ଆମେ ଯଦି ଦେଖିବା ଲୁକ୍ 16 ଅଧ୍ୟାୟ 21 ପଦରେ, ସେହି ଧନୀ ଲୋକର ଫାଟକରେ ଲାଜାରୁସ୍ ଥିଲା, ତାରି ଦେହରେ ଘା ପୂର୍ଣ୍ଣ, ଘାରେ ପୂର୍ଣ୍ଣ ଥିଲା, କୁକୁରମାନେ ଚାଟୁଥିଲେ। ଅର୍ଥାତ୍ ଗୋଟେ ନୀଚ ସ୍ୱଭାବର କଥା ସେଇଠି କହୁଛନ୍ତି, କୁକୁରମାନେ। ଆମେ ଯଦି ଦେଖିବା ସାଧୁ ପାଉଲ ଫିଲିପିଓ ନିକଟକୁ ପତ୍ରରେ କହନ୍ତି 3 ଅଧ୍ୟାୟ 2 ପଦରେ, ସେଇଠି ଲେଖା ଅଛି ସେଇ କୁକୁରମାନେ, ଅର୍ଥାତ୍ ଦୁଷ୍କର୍ମକାରୀମାନେ। ଦେଖନ୍ତୁ ପୁଣି 22 ଅଧ୍ୟାୟ ପ୍ରକାଶନ ପୁସ୍ତକ 22 ଅଧ୍ୟାୟ 15ରେ ଲେଖା ଅଛି, ଏଇ କୁକୁର ବିଷୟରେ ବର୍ଣ୍ଣନା କରାଯାଇଛି ଯେ ସେହି ବ୍ୟକ୍ତିମାନେ ଯେଉଁମାନେ ଦ୍ୱାର ଦେଇ ନଗରରେ ପ୍ରବେଶ କରିବେ, ବୃକ୍ଷ ନିକଟକୁ, ଜୀବନ୍ତ ବୃକ୍ଷ ନିକଟକୁ ଯିବେ, ସେମାନେ ଧନ୍ୟ, କିନ୍ତୁ ଅନ୍ୟମାନେ ସେଇ କୁକୁରମାନେ ବାହାରେ ରହିବେ, ଅର୍ଥାତ୍ ନରଘାତକମାନେ, ଅର୍ଥାତ୍ ତନ୍ତ୍ର ସାଧକମାନେ, ବ୍ୟଭିଚାରୀମାନେ, ମିଥ୍ୟାଚାରୀମାନେ, ଏଇମାନଙ୍କୁ କୁକୁର ବୋଲି କୁହାଯାଉଥିଲା। ଆଉ ଏଇ ପ୍ରକାର ବ୍ୟବହାର ଯୀଶୁ କହୁଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଗଭୀର ଭାବେ ଏଇ ଅର୍ଥଟିକୁ ବୁଝିବା ପାଇଁ ଚେଷ୍ଟା କରିବା। କାହିଁକି ଯୀଶୁ ନୀରବ ରହିଲେ? ଯେତେବେଳେ ସେଇ ନାରୀଟି ଆସି ତାଙ୍କ ପାଦ ତଳେ ପଡ଼ୁଛି, ଅନୁନୟ ବିନୟ କରୁଛି, କାହିଁକି ଯୀଶୁ ନୀରବ ରହିଲେ? ତାଙ୍କ ନୀରବର ଅଭିପ୍ରାୟ କ'ଣ? ତାଙ୍କର ନୀରବତାକୁ କିଏ ବୁଝିପାରିବ? ତାଙ୍କର ନୀରବତାକୁ କିଏ ପ୍ରଶ୍ନ କରିବ? ତାଙ୍କ ନୀରବତାର ଉଦ୍ଦେଶ୍ୟ କ'ଣ? କିନ୍ତୁ ତାଙ୍କର ନିରବତାର ଉଦ୍ଦେଶ୍ୟକୁ କେବଳ ବର୍ଣ୍ଣନା କରିପାରିବ, ବୁଝିପାରିବ ସେଇ ନାରୀ। କାରଣ ତାଙ୍କ ନିରବତାରେ ଏହି ନାରୀଟି ଅନୁଭବ କରୁଛନ୍ତି ଯେ ତାଙ୍କୁ ସୁଯୋଗ ମିଳିଛି ତାର ଗୁହାରିଟିକୁ ଆହୁରି ଅଧିକ ଭାବେ ପ୍ରାଞ୍ଜଳ ଭାବରେ ପ୍ରକାଶ କରିବା ପାଇଁ। ସେଇ ନାରୀଟି ଯୀଶୁଙ୍କର ନିରବତାରେ ଅନୁଭବ କରୁଛି ଯେ ତାଙ୍କ ସାମନାରେ ଜଣେ ଅଛି, ତାଙ୍କ ସମସ୍ତ ସମସ୍ୟାର ସମାଧାନ ତାଙ୍କ ପାଖରେ ଅଛି। ସେ ଯାହାଙ୍କ ସମ୍ମୁଖରେ ଅଛନ୍ତି, ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି। ଅର୍ଥାତ୍ ସେ ଅନୁଭବ କରୁଛନ୍ତି ଯେ ସମସ୍ତ ବ୍ୟବସ୍ଥା ବା ସମସ୍ୟାର ପ୍ରତିକାର ତାଙ୍କଠାରେ ଅଛି। ଏଇ ପ୍ରକାର ଏକ ଅନୁଭୂତି। ଅତଏବ ଯୀଶୁଙ୍କର ନିରବତା ଗୋଟେ ଉଦାସୀନତା ନୁହେଁ, ଇଣ୍ଡିଫରେନ୍ସ ନୁହେଁ, କିନ୍ତୁ ସେଇ ନିରବତାରେ ସେଇ ନାରୀଟି ଅନୁଭବ କରୁଛି ଯେ ତାଙ୍କ ସମ୍ମୁଖରେ ଅଛନ୍ତି ଜଣେ ଯାହାର ସମସ୍ତ ସମସ୍ୟାର, ସମସ୍ତ ଦୁଃଖର ପ୍ରତିକାର ଯୀଶୁଙ୍କ ଠାରେ ଅଛି। ପୁଣି ଯେତେବେଳେ ଆମେ ଦେଖିବା ଅନ୍ୟ ପାଖରେ, ଅନ୍ୟ ପଟୁ ଯେ ସେହି ନାରୀଟିର ପ୍ରେମ କ'ଣ ପାଇଁ ସେଇ ନାରୀ ସେଇ ଜଣେ ବ୍ୟକ୍ତି ପାଖକୁ ଯାଉଛି, ଯେ ଜଣେ ଅଚିହ୍ନା, ଯେ ଜଣେ ଅଜଣା ବ୍ୟକ୍ତିଙ୍କ ପାଖକୁ ଯାଇ କାହିଁକି ଯାଉଛି? କାରଣ ସେଇ ନାରୀର ତାର ଝିଅ ପ୍ରତି ଏତେ ପ୍ରେମ ଯେ ସେଇ ପ୍ରେମ ତାଙ୍କୁ ତାଙ୍କ ପାଖକୁ ନେଇଛି। ପୁଣି ଆମେ ଦେଖୁଛୁ ତାହାର ବିଶ୍ୱାସ। ସେ କହୁଛନ୍ତି, ଦାଉଦ ସନ୍ତାନ, ଅର୍ଥାତ୍ ପ୍ରଭୁ, ତୁମେ ତୁମଠାରେ ସାମର୍ଥ୍ୟ ଅଛି, ତୁମଠାରେ ଶକ୍ତି ଅଛି, ତୁମଠାରେ ଅଧିକାର ଅଛି ମୋର ଝିଅକୁ ସୁସ୍ଥ କରିବା ପାଇଁ। ଏହି ପ୍ରକାର ଏକ ବିଶ୍ୱାସ ଅଛି, ପ୍ରେମ ଅଛି ନାରୀ ଠାରେ ଅଛି, ବିଶ୍ୱାସ, ଆଉ କ'ଣ ଅଛି? ନମ୍ରତା। ସେ ନିଜକୁ ଯେତେବେଳେ ଯୀଶୁ କହୁଛନ୍ତି ତାଙ୍କୁ କୁକୁରମାନଙ୍କୁ ଦିଆଯିବ ନାହିଁ ପିଲାମାନଙ୍କର ଖାଦ୍ୟ, ସେତେବେଳେ କହୁଛନ୍ତି ଯେ ପ୍ରଭୁ, ଜଣେ ମୁନିବର ମେଜ ତଳେ ରହିତ ସେଇ ଅଇଁଠା ଖାଦ୍ୟ ଖାଇବା ପାଇଁ ମୁଁ ଯୋଗ୍ୟ ହେବି। ଅର୍ଥାତ୍ ନିଜକୁ ଏତେ ନମ୍ର କରୁଛି। ତେଣୁ ଏହି ନାରୀର ଏଇ ବିଶ୍ୱାସ ଦେଖି ସେ ପ୍ରଶଂସା କରି କହୁଛନ୍ତି, କେଡ଼େ ମହାନ ବିଶ୍ୱାସ, ମୁଁ କେବେ ଦେଖି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଯେତେବେଳେ ଚିନ୍ତା କରିବା, ଏଇ ନାରୀ ଯେ କାନାନୀୟ ନାରୀ, ତଥାପି ତାଙ୍କର ପ୍ରେମ, ତାଙ୍କର ବିଶ୍ୱାସ, ତାଙ୍କର ନମ୍ରତା ଯୋଗୁଁ ଆଜି ପ୍ରଭୁ ତାଙ୍କ ପରିବାରରେ ଆଶୀର୍ବାଦ କରୁଛନ୍ତି, ତାଙ୍କର ଝିଅକୁ ସୁସ୍ଥ କରୁଛନ୍ତି। ମୋର ମନେ ପଡ଼େ, ଯେତେବେଳେ ମୁଁ ଏଇ ନାରୀଙ୍କର କଥାଟି, ଏହି ଆଜିର ସୁସମାଚାର ଧ୍ୟାନ କରୁଥାଏ, ସେଇ ଘଟଣାଟି, ଯେଉଁ ଘଟଣା ଘଟି ଯାଇଥିଲା 2008 ମସିହାରେ କାନାଡ଼ାର କ୍ୱେବେକ୍ ସହରରେ, ଯେଉଁଠାରେ ୟୁକାରିଷ୍ଟ କଂଗ୍ରେସ ହେଇଥିଲା, ଯେଉଁଠି ପ୍ରାୟ 15,000 ଲୋକମାନେ ଯୋଗ ଦେଇଥିଲେ, ବିଶପ, ଯାଜକ, ସେବାଭଗ୍ନୀ, ବିଶ୍ୱାସୀମାନେ। ଆଉ ସେଇଠି ଫିଲିପାଇନ୍ର ଜଣେ କାର୍ଡିନାଲ ତାଗଲେ, ସେ ଏକ ମର୍ମସ୍ପର୍ଶୀ, ଏକ ହୃଦୟ ଭରା ଅନୁଭୂତି ସେ ପ୍ରକାଶ କରୁଛନ୍ତି। ଦିନକର ଘଟଣା, କାର୍ଡିନାଲ ବା ବିଶପ ତାଗଲେ ସେ ଯାଇଛନ୍ତି ତାଙ୍କର କାଥେଡ୍ରାଲରୁ ନିକଟତର ଗୋଟେ ବଜାରକୁ, ମାର୍କେଟକୁ। ସେଇଦିନ ଯାଇଛନ୍ତି ଜାଣିବା ପାଇଁ ଲୋକଙ୍କର ଅବସ୍ଥା, ଜାଣିବା ପାଇଁ ଦରଦାମ ବା ଲୋକଙ୍କର ପରିସ୍ଥିତିକୁ। ଆଉ ଜଣେ ନା ମାଟି ବିଶପଙ୍କୁ ଦେଖି ନମସ୍କାର ଜଣେଇଲେ। ଆଉ ସେଇ ନାରୀଟି, ସେଇ ମାଟି ତରତର ହଉଥିଲେ, ତାର ଦୋକାନଟି ବନ୍ଦ କରିବାକୁ ଯାଉଥିଲେ। ସେତେବେଳେ ବିଶପ ତାଙ୍କୁ ପଚାରିଲେ, ଏ ମା, କାହିଁକି ତୁମେ ତରତରରେ ଦୋକାନଟି ବନ୍ଦ କରିବାକୁ ଯାଉଛି, ଆଜି ହିଁ ଯାଉଛ? ଆଜି ହିଁ ହାଟ ଦିନ ବା ମାର୍କେଟ ଦିନ, ବହୁତ କିଛି ବିକ୍ରି କରିପାରିବ ଆଉ ତାହା ତୁମର ପରିବାରରେ ସାହାଯ୍ୟ କରିବ, ଅଧିକ ଇନକମ୍ ହବ। ସେତେବେଳେ ସେହି ମାଟି କହିଲା, ବିଶପ, ଆଜି ମୋର ଚର୍ଚ୍ଚରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ମିଟିଂଟି ଆୟୋଜନ କରିବାକୁ ପଡ଼ିବ, ତେଣୁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ସେତେବେଳେ ପୁଣି ବିଶପ କହିଲେ, ପ୍ରଭୁ ଜାଣିବେ, ଗଡ୍ ଅଣ୍ଡରଷ୍ଟାଣ୍ଡସ୍, ଆଜି ହିଁ ଗୋଟେ ଦିନ ତୁମେ କିଛି କରି ବି ପାରିବ ଅଧିକ। ସେତେବେଳେ ସେ କହିଲେ, ବିଶପ, ଆପଣ ବିଶପ ନୁହନ୍ତି, ଆପଣ ମୋତେ ଏଇ କଥା କହିବା କଥା? ଆଉ ସେତେବେଳେ ବିଶପ ଟାଗଲେ ବା କାର୍ଡିନାଲ ଟାଗଲେ ଅନୁଭବ କଲେ ଯେ ସେହି ଦିନ ମୋର ବିଶ୍ୱାସର ଦୁର୍ବଳତା ମୁଁ ସେଇଦିନ ମୁଁ ପ୍ରକାଶ କରିଥିଲି, କିନ୍ତୁ ଏହି ଜଣେ ସାଧାରଣ ମା ସେଇ କାଥେଡ୍ରାଲରୁ ସେଇ ଦିବ୍ୟ ମଞ୍ଜୁଷାକୁ ଏହି ବଜାରରେ, ଏଇ ମାର୍କେଟରେ ସେ ନିଜର ଜୀବନ ଦ୍ୱାରା ସେ ସାକ୍ଷ୍ୟ ଦଉଛନ୍ତି। ଆଉ ତାଙ୍କରି ସାକ୍ଷ୍ୟ ମୋତେ ସ୍ପର୍ଶ କଲା। ମୁଁ ଯଦିଓ ବିଶପ, ମୁଁ ନିଜେ ମୁଁ ଅନୁଭବ କରିପାରିଲି ନାହିଁ, ମୋର ବିଶ୍ୱାସ ଏତେ ଦୁର୍ବଳ ଥିଲା ବୋଲି ମୋ ଆଖିରୁ ଲୁହ ଝରିଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଖନ୍ତୁ ଏହି ନାରୀର ବିଶ୍ୱାସ, ଏହି ନାରୀର ପ୍ରେମ, ଏହି ନାରୀର ନମ୍ରତା, ଆଉ ସେଇଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ ପାତ୍ର ପାତ୍ରୀ ହେଉଛନ୍ତି। ଆଜି ଆମମାନେ ଏକ ସଙ୍କଟ ସମୟ ଦେଇ ଗତି କରୁଛୁ। କରୋନା ଭୟରେ ଆମମାନେ ଆଜି ଅନେକ ଆଶଙ୍କା, ଅନେକ ବ୍ୟତିବ୍ୟସ୍ତ, ଭୟ ହୋଇ ରହିଛୁ। କେବେ ପ୍ରଭୁ, କେବେ ଅଗଷ୍ଟ ମାସ କି ସେପ୍ଟେମ୍ବର ମାସ କି ଅକ୍ଟୋବର ମାସ, କେବେ ଏସବୁ ବନ୍ଦ ହେବ? ଆମର ପୁଅ ଝିଅମାନେ ସ୍କୁଲ ଯାଇପାରୁନାହାନ୍ତି, ଆମ ସ୍ୱାମୀମାନେ ଯାଇପାରୁନାହାନ୍ତି କାମ ପାଇଁ, ଭୋକରେ କ'ଣ ଅନିଶ୍ଚିତ ମଧ୍ୟରେ ଭୟ ଭ୍ରାନ୍ତି, ନିଜର ଆତ୍ମୀୟମାନଙ୍କୁ ଆମେ ଦେଖିପାରୁନାହୁଁ। କେବେ ହେବ? ଏଇ ପ୍ରକାର ଦ୍ୱନ୍ଦ୍ୱ, ଏଇ ପ୍ରକାର ବୋଝ, ଏଇ ପ୍ରକାର ଭୟ, ଏଇ ପ୍ରକାର ଆଶଙ୍କାରେ ଅଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ନୀରବ ରହିପାରନ୍ତି। ଯେପରି ସେହି କାନାନୀୟ ନାରୀ ସମ୍ମୁଖରେ ସେହି ଯୀଶୁ ନୀରବ ରହିଲେ, ସେହି ପ୍ରକାର ଆମେ ଯେଉଁ ଅବସ୍ଥା ଦେଇ ଗତି କରୁଛୁ, ହୁଏତ ଆମେ ଉତ୍ତର ପାଉନଥିବା, ଆମେ ବ୍ୟତିବ୍ୟସ୍ତ ହେଉଛୁ, କ'ଣ ହେବାକୁ ଯାଉଛି ଭବିଷ୍ୟତ ମୋର ପିଲାମାନଙ୍କର, ମୋର ପରିବାରର, ମୋର ସ୍ୱାମୀର, ମୋର ଜୀବନର, ଆଉ ଏଇ ପ୍ରକାର। କିନ୍ତୁ ଯୀଶୁ ହୁଏତ କିଛି ସମୟ ପାଇଁ ନୀରବ ରହୁଥିବେ, କିନ୍ତୁ ତାହା ନୀରବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ନୀରବତାରେ ଆମମାନେ ପାଇବା ଅନେକ ଆଶ୍ୱାସନା। ଯୀଶୁଙ୍କ ନୀରବତାରେ ହୁଏତ ଆମେ ପାଇପାରିବା ଅନେକ ଶକ୍ତି, ଅନେକ ବିଶ୍ୱାସ। ତେଣୁ ସେଇ ନାରୀ ପରି ଆମେ ଭାଙ୍ଗି ପଡ଼ିବା ନାହିଁ। ଆମେ ଯୀଶୁଙ୍କ ପାଖକୁ ଯିବା, ନିଜକୁ ନମ୍ର କରିବା, ନିଜକୁ ପାଦ, ଯେମିତି ସେଇ ନାରୀ ନିଜକୁ ସମ୍ପୂର୍ଣ୍ଣ ରୂପେ ଆଣ୍ଠୁ ପାତିଲେ, ଅର୍ଥାତ୍ ଆରାଧନା କଲେ। ଯେଉଁ ଅନୁରୋଧଟି ବର୍ତ୍ତମାନ ପ୍ରାର୍ଥନାରେ ପରିଣତ ହେଇଛି, ତାଙ୍କର ଅନୁରୋଧ ବର୍ତ୍ତମାନ ଆରାଧନାରେ ତାଙ୍କର ସମୟ ଅତିବାହିତ ହେଇଛି, ଆଉ ତାହା ହିଁ ହେବାକୁ ପଡ଼ିବ। ଏହି ସମୟରେ ଆମେ ନିରାଶ ହେବା ନାହିଁ, ଆମେ ଭାଙ୍ଗି ପଡ଼ିବା ନାହିଁ। ଅନିଶ୍ଚିତତା ହେଉ, ଭୟ ହେଉ, ଆଶଙ୍କା ହେଉ, ଆସନ୍ତୁ ସେଇ ନାରୀ ପରି ନମ୍ରତାର ସହିତ, ସେଇ ନାରୀ ପରି ହୃଦୟରେ ପ୍ରେମ ଭରି ଯୀଶୁଙ୍କ ପାଖକୁ ଯିବା ଆଉ ଯୀଶୁଙ୍କ ଠାରେ ସମର୍ପଣ କରିବା, ଯୀଶୁଙ୍କ ସହିତ ରହିବା। ଯେତେବେଳେ ଯୀଶୁ ଆମ ପରିବାରକୁ ଆସିବେ, ଯେତେବେଳେ ଯୀଶୁ ଆମ ଜୀବନକୁ ଆସିବେ, ଯେତେବେଳେ ଯୀଶୁ ଆମମାନଙ୍କର ଜୀବନର ଘଟଣାରେ ତାଙ୍କର ହସ୍ତ ରହିବ, ଆମେ ପାଇବା ଶାନ୍ତି, ଆମେ ପାଇବା ତୃପ୍ତି, ଆମର ଜୀବନ ହେବ ଅର୍ଥମୟ, ଆମର ଜୀବନ ହେବ ମଧୁମୟ। ପ୍ରଭୁ ଆଜି ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।